हाय हेलो नमस्ते जय जगन्नाथ भलରେ ଥିବେ ସମସ୍ତେ। ଏବେ ତ ଇଲେକ୍ସନ୍ ସରିଲା 4 ଜୁନରୁ। ଆଜି ହେଲା 5 ଜୁନ୍। ଆଜିର ସିଲେକ୍ସନ୍ ତ ଆପଣମାନେ ଜାଣିଥିବେ, କାରଣ ଆମ ଓଡ଼ିଶାରେ ବି ବିଜେପି ଆସିଲା। ସେଥିରୁ କେଉଁଥିପାଇଁ ଆସିଲା କହିଲେ? ଆମ ଓଡ଼ିଶାରେ ବିଜେପି ଆସିନଥାନ୍ତା। କ'ଣ ପାଇଁ ଆସିଲା କହିଲେ? ସେ ତ 25 ବର୍ଷ ହେଲା ଶାସନ କରୁଥିଲା ନା ବିଜେଡ଼ି। କ'ଣ ପାଇଁ ଆସିଲା ଆମ ଓଡ଼ିଶାକୁ ବିଜେପି? କିଛି ତ ଭଲ କରିବା ପାଇଁ ତ ଆସିଛି ନା। ଆଉ ବିଜେଡ଼ି ତ ନବୀନ ବାବୁଙ୍କ କଥା କହିଲେ ନ ସରେ। କାରଣ ତମେ ଦେଶ ଚଲାଉଛ, ତମେ ଦେଶ ପାଇଁ ସବୁକିଛି କରୁଛ, କିନ୍ତୁ ତମେ ଜାଣୁନ କ'ଣ କରୁଛ କ'ଣ ନାହିଁ। କେଉଁ ଜାଗାକୁ କେତେ ଟ୍ରାନ୍ସଫର୍ କଲ, କେଉଁ ଜାଗାକୁ କ'ଣ, ସବୁ ଯଦି ହିସାବ ରଖିଥାନ୍ତ ଭଲରେ, ତାମାନେ ଆଜି ବି ତମେ ଜିତିଥାନ୍ତ। ସେଇ ତାମିଲି ପାଣ୍ଡୁ ବାବୁ, ଆରେ ଆମ ଓଡ଼ିଶାରେ ଥାଇକିରି ଆମ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀ ହେବେ ନା ତାମିଲରୁ ଆସିକିରି ଆମର ଏଇଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ବାବୁ? ଏଇ ତମେ ବହୁତ ନିରାଟ ଭୁଲ କଲ, ଆଉ କିଛି ନୁହଁ। 25 ବର୍ଷର ସ୍ୱପ୍ନ ସବୁ ପାଣିରେ ଗଲା। ଯାହା କରିଥିଲ ରାଜନୀତି। ଆଉ ଏବେ ଦେଖନ୍ତୁ ବିଜେପି ଆମ ଓଡ଼ିଶାରେ କ'ଣ କରୁଛି। ମୋଦି ତ ନିହାତି କହିଛି ଆମେ ପୁରା ନମ୍ବର 1 ବନେଇଦେବୁ ଓଡ଼ିଶାକୁ, ସବୁଠୁ ଟପ୍ରେ ରଖିବୁ ଓଡ଼ିଶାକୁ। ଦେଖନ୍ତୁ ପ୍ରକୃତରେ କିଏ ଭଲ, ଆମ ଓଡ଼ିଶାକୁ କିଏ ଭଲରେ କାମ କରିକିରି ଦେବ, ଯିଏ ତା ପାଇଁ ସବୁଦିନ ଲୋକ ଛିଡ଼ା ହେଇଥିବେ। ଯଦି ଭଲ କାମ ନ କରିବ ଅଧା ଦିନରୁ ଗୋଡ଼ କିଛି ଦେବେ। ସେଥିଯୋଗୁଁ ତୁମକୁ ଭୋଟ୍ ଦେଲେ ଓଡ଼ିଶାବାସୀ ଭରସାରେ ଦେଲେ, ତମେ ବି ତାଙ୍କ ଭରସା ରଖିକିରି ଆମ ଓଡ଼ିଶାକୁ ଭଲରେ ଡେଭଲପମେଣ୍ଟ କର। ଆଉ ଯେତିକି ଲୋକ ସବୁ ବାହାର ଜାଗାରେ ରହୁଛନ୍ତି, କିଏ ସୁରତ, ବମ୍ବେଇ, କିଏ ଆଉଟସାଇଡ଼୍ କଣ୍ଟ୍ରି, ସବୁ ଯେଉଁ ରହୁଛନ୍ତି, କେଉଁଥିପାଇଁ ରହୁଛନ୍ତି? କିଛି ରୋଜଗାର କଲେ ତାଙ୍କ ଘର ଚଳିବ ବୋଲି ରହୁଛନ୍ତି। ସେଇ ଆମ ଓଡ଼ିଶାରେ ଯେତିକି ଜାଗା ପଡ଼ିଛି, ସେତିକି ଜାଗାରେ ଯଦି ତମେ ଭଲ ଭଲ କମ୍ପାନୀ, ଭଲ ଭଲ ଫ୍ୟାକ୍ଟ୍ରି ଖୋଲିବ, ତାପରେ ଆମ ଓଡ଼ିଶାର ଜନସେବା ଆହୁରି ବଢ଼ିବ। ତାପରେ ଭୋଟ୍ ବି ତୁମମାନଙ୍କୁ ଆହୁରି ବହୁତ ମିଳିବ। କାରଣ କେତେ ଲୋକ ବାହାରେ ଅଛନ୍ତି, କିଏ ସୁରତରେ ଅଛି, କିଏ ମୁମ୍ବାଇରେ ଅଛି, କିଏ ଚେନ୍ନାଇରେ ଅଛି, କିଏ ତାମିଲନାଡ଼ୁରେ ଅଛି, କିଏ କେରଳରେ ଅଛି, ଆଉ ଆଉଟ୍ ଅଫ୍ କଣ୍ଟ୍ରିରେ ତ ବହୁତ ଲୋକ ଅଛନ୍ତି। ଦୁବାଇ, କୋଇତ, କତର, ସାଉଦି, ଓମାନ, ସବୁ ଜାଗାରେ ଅଛନ୍ତି। ସେଥିଯୋଗୁଁ ବୋଲି ଆମ ଓଡ଼ିଶାରେ ନିଜେ କମ୍ପାନୀ ଖୋଲନ୍ତୁ, ସବୁକିଛି ନିଜେ ଫ୍ୟାକ୍ଟ୍ରି କରନ୍ତୁ। ସବୁକିଛି ଆମ ଓଡ଼ିଶା ଲୋକ ଓଡ଼ିଶାରେ କାମ କରିବେ, ଆମ ଓଡ଼ିଶା ପଇସା ଓଡ଼ିଶାରେ ହିଁ ରହିବ। ବୁଝିଲେ? ସେତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ସେଥିଯୋଗୁଁ ଆପଣମାନେ ଯିଏ ବି ଜିତୁଛ ଜିତ, ନବୀନ ଆମ ପାଇଁ ଯେତିକି, ମୋଦି ବି ଆମ ପାଇଁ ସେତିକି। ଆମେ କାହା ଏଗେନିଷ୍ଟରେ ନାହିଁ। ସେଥିଯୋଗୁଁ ଭଲ କାମ କର, ଭଲ କାମ କଲେ ଭଲ ବର ବି ମିଳିବ। ଓକେ, ରହିଲି। ଜୟ ଜଗନ୍ନାଥ। ବାସ୍ କହିବାର ଏତିକି ଥିଲା। ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର ज़्यादा से ज़्यादा କର।